ଶିବନାରାୟଣ ମିଶ୍ର, ଓଡ଼ିଶା ଉଦ୍ୟୋଗୀ ପରିବାରର ଫାଉଣ୍ଡର ଚେୟାରମ୍ୟାନ୍। ଆଜି ବାଙ୍କି ମହାବିଦ୍ୟାଳୟରେ ଯେଉଁ ଆୟୋଜନ କରାଯାଇଥିଲା ଓଡ଼ିଶା ଖବର ହବ୍, ତାର ପ୍ରଥମ ବାର୍ଷିକ ଉତ୍ସବ, ବହୁତ ମୋତେ ଖୁସି ଲାଗିଲା, ଆନନ୍ଦିତ ଲାଗିଲା। ଡାଏସ୍ରେ ବହୁତ ଗୁଣବାନ ଲୋକ ସବୁ ଥିଲେ, ଯିଏକି ଭାରତବର୍ଷର କିମ୍ବା ଓଡ଼ିଶାର ଉନ୍ନତି ପାଇଁ ବହୁତ କିଛି ଏଠି ଆଲୋଚନା ହେଲା। ତା ଭିତରେ ମୁଁ ଜଣେ ଶିଳ୍ପୋଦ୍ୟୋଗୀ ହିସାବରେ ଆଜି ମୁଁ ମୋର ଏଇଠି ମତ ରଖିଛି, ଆମେ ପ୍ରତି ଘରେ ଘରେ ଉଦ୍ୟୋଗୀ ସୃଷ୍ଟି କରିବା। ଉଦ୍ୟୋଗୀ ସୃଷ୍ଟି କରିବା ଗୋଟେ ଏତେ ବଡ଼ କଥା ନୁହଁ, କେବଳ ଗୋଟେ ମାନସିକତା ଦରକାର ଯେ ଆମେ ଯଦି ଆଜି ଉଦ୍ୟୋଗରେ ନ ପଶିବା, ଉଦ୍ୟୋଗ ନ କରିବା, ତେବେ ଅନ୍ୟ ଦେଶ ତୁଳନାରେ ଆମେ ବହୁତ ପଛେଇ ଯିବା। ଯଦି ଜଣେ ଜଣେ ଉଦ୍ୟୋଗ ସୃଷ୍ଟି କରନ୍ତି, 10-20 ଜଣଙ୍କୁ ନିଯୁକ୍ତି ଦିଅନ୍ତି, ତେବେ ହୁଏତ ଭାରତବର୍ଷରେ ଏଠି ଯେତିକି ଅଛନ୍ତି ଆମେ ଭାବୁଛେ ଯେ ଚାକିରି ପାଇଁ ଅପେକ୍ଷା କରିଛନ୍ତି, ତା ଅପେକ୍ଷା ଆହୁରି ବି ଦରକାର ହେବେ, ବିଦେଶରୁ ଆମେ ଚାକିରିଆ ଆଣିପାରିବା। ତେଣୁ ଏଇ ମାନସିକତା ଦୀର୍ଘ 75 ବର୍ଷ ଧରି ଭାରତବର୍ଷରେ କେବଳ ଚାକିରିର ପଛରେ ଗୋଡ଼େଇ ଏସବୁ ଆମକୁ ଆସ୍ତେ ଅନ୍ୟ ଦେଶ ତୁଳନାରେ ଆମେ ବହୁତ ପଛେଇ ଯାଇଛେ। ଆମର ଯେଉଁ ତାରତମ୍ୟ ଅଛି ଅର୍ଥନୀତିରେ, କେବଳ ତାର କାରଣ ହେଲା ସେଇଆ, ଆମେ କେମିତି କିଛି ଉତ୍ପାଦନ କରିବା, ସେ ଉତ୍ପାଦନ ମଧ୍ୟ ତାର ବହୁତ ଭିତ୍ତିଭୂମି ଆମର ଏଇ ଚାରିପଟେ ଅଛି, ଆମେ ତାକୁ ବର୍ତ୍ତମାନ ସୁଦ୍ଧା ଜାଣିନାହେଁ କିମ୍ବା ପିଲାମାନଙ୍କୁ ସେଥିରେ ଆମେ ଉତ୍ସାହିତ କରିପାରୁନାହେଁ। ତେଣୁ ଆମେ ଅନ୍ୟ ବାଟରେ କେବଳ ପିଲାଙ୍କୁ ଗୋଟେ ଛୋଟିଆ ଚାକିରିଟେ କରିକି ଜୀବନକୁ ସଂକୀର୍ଣ୍ଣ କରିବାର କେବଳ ବାଟ ଦେଖୁଛେ। ତେଣୁ ଆମେ ମଧ୍ୟ ସବୁ ସ୍କୁଲ କଲେଜ ପିଲାମାନଙ୍କୁ ଏବେ ବି ଆହ୍ୱାନ କରୁଛୁ, ପିଲେ ଆସ, ବହୁତ କିଛି ଅଛି କରିବାକୁ। ଓଡ଼ିଶା ଉଦ୍ୟୋଗୀ ପରିବାର ସେଇଥିପାଇଁ ଅଛି। ଆପଣଙ୍କ ଲ୍ୟାଣ୍ଡ ଦରକାର, ଫାଇନାନ୍ସ ଦରକାର, ଟେକ୍ନୋଲୋଜି ଦରକାର, ଟ୍ରେନିଂ ଦରକାର, ସବୁକିଛି ଆମେ ଯୋଗାଇ ଦେବୁ। କିନ୍ତୁ ଆପଣଙ୍କ ପାଖରେ ସେଇ ଉଦ୍ଦେଶ୍ୟ ଥିବା ଦରକାର, ମୁଁ ଗୋଟେ ଉଦ୍ୟୋଗୀ ହେବି, ମୁଁ କାହା ପାଖରେ ଚାକିରି କରିବି ନାହିଁ, ମୁଁ 10, 15, 50, 100 ମୁଁ ନିଜେ ଚାକିରି ଦେବି। ଏଇ ମାନସିକତାକୁ ସୃଷ୍ଟି କରିବା ଦରକାର, ତେବେ ହିଁ ଭାରତବର୍ଷ କିମ୍ବା ଓଡ଼ିଶାର ବିକାଶ ହେବ। ଆଉ ବଡ଼ ବଡ଼ ଶିଳ୍ପ ଆସୁଛି ସତ, କିନ୍ତୁ ସେଥିରେ କେବଳ ଅର୍ଥନୀତିର କିଛି ବିକାଶ ହେବ, କିନ୍ତୁ ଆମମାନଙ୍କର ସମ୍ପୂର୍ଣ୍ଣ ସହଯୋଗିତା, ସହଭାଗିତା ଏଇଟା 100% ହେବା ଦରକାର ଯେ ଗୋଟେ ଗୋଟେ ମାଇକ୍ରୋ ହେଉ, ସ୍ମଲ୍ ହେଉ କିମ୍ବା କୁଟୀର ଶିଳ୍ପ ହେଉ, ଯାହା ବି ହେଉ ଆମେ କରିପାରିବା। ତା ପାଇଁ ଯେଉଁ ସମାଜ ପାଇଁ କ'ଣ ଆପଣ ମେସେଜ ଦେବେ? ଯୁବ ଯେଉଁ ବେକାରୀ ଯୁବ ଅଛନ୍ତି ତାଙ୍କ ପାଇଁ କ'ଣ ମେସେଜ? ଆଉ ମୁଁ ଆଜି କହିବି, ଯେଉଁମାନେ ବର୍ତ୍ତମାନ ନିରୁତ୍ସାହିତ ହେଇକି ବୁଲୁଛନ୍ତି, ଯେଉଁ ଭାବୁଛନ୍ତି ଆମେ ବେକାର ବୋଲି, ତାଙ୍କ ପାଖରେ ଅମୂଲ୍ୟ କିଛି ଅଛି, ଜ୍ଞାନ ଅଛି, କିନ୍ତୁ ସେ ଜ୍ଞାନକୁ ସିଏ ଆକ୍ଚୁଆଲି ସେ ବିକାଶକୁ ଆଣିପାରୁନାହାନ୍ତି କିମ୍ବା ତାଙ୍କ ସାହସ ପାଉନି। ତେବେ ଓଡ଼ିଶା ଉଦ୍ୟୋଗୀ ପରିବାର ଅଛି, ଆମମାନଙ୍କ ପାଖକୁ ଆସନ୍ତୁ। ପ୍ରତି 26 ତାରିଖରେ ଆମେ ଗୋଟେ ମିଟିଂ କରୁଛୁ, ଆସ ଉଦ୍ୟୋଗୀ ହେବା, ପ୍ରତି ଘରେ ଘରେ ଉଦ୍ୟୋଗୀ ସୃଷ୍ଟି କରିବା। ଉଦ୍ୟୋଗୀ ସୃଷ୍ଟି କରିବା ଗୋଟେ ବଡ଼ କଥା ନୁହଁ, ଆମ ପାଖରେ ଥିବା ଦୁଇଟା ଜିନିଷକୁ ଯୋଡ଼ିଦେଲେ ସେ ଗୋଟେ ନୂଆ ଉତ୍ପାଦନ ବୋଲି କୁହାଯିବ, ତାକୁ ଉଦ୍ୟୋଗ ବୋଲି କୁହାଯିବ। ତେଣୁ ଏହିପରି ଆମେ ମଧ୍ୟ ବିଦେଶକୁ କେମିତି ଯାଇପାରିବ ଆମ ପ୍ରଡ଼କ୍ଟ, ତା ପାଇଁ ମଧ୍ୟ ବାଟ କରୁଛୁ। ତେଣୁ ଏ ସମସ୍ତ ଜିନିଷ ସୁବିଧା ଆମେ କରୁଛୁ। କେବଳ ଓଡ଼ିଶାର ଯେଉଁ ବୁଦ୍ଧିଜୀବୀ ଅଛନ୍ତି, ଆମର ଆକ୍ଚୁଆଲି ଜ୍ଞାନରେ କେହି କମ୍ ନାହାନ୍ତି, କିନ୍ତୁ ଆମେ ସେଟାକୁ ପ୍ରୟୋଗ କରିବାରେ ଆମେ ଟିକେ ପଛଘୁଞ୍ଚା ଦେଇଛେ। କ'ଣ ଆପଣ ସାହାଯ୍ୟ କରିବେ? ଆଜି ମୁଁ ଏତିକି କହିକି ଯିବି, ଯେଉଁମାନେ ଏଠି ଥିଲେ, ଆମର କିଛି ବୁଦ୍ଧିଜୀବୀ ଏଠି ନିଶ୍ଚିତ ଆଜି ଥିଲେ ଆଉ ଛାତ୍ର ବି ଥିଲେ, ସେମାନଙ୍କୁ କହିବି, ଯଦି ଜୀବନରେ କିଛି କରିବାର ଅଛି, ଭଗବାନ ଗୋଟେ ସୁଯୋଗ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, ଆମକୁ ଗୋଟେ ମଣିଷ, ପୂର୍ଣ୍ଣାଙ୍ଗ ମଣିଷ ହିସାବରେ ଗଢ଼ିଛନ୍ତି। ସବୁଠୁ ଶ୍ରେଷ୍ଠ କାମ ହେଲା ଉଦ୍ୟୋଗ କରିବା, ଆଉ ଗୋଟେ ଉଦ୍ୟୋଗୀ ହୁଅନ୍ତୁ। ବାଙ୍କି ମା ଚର୍ଚ୍ଚିକା ମାଙ୍କୁ ମୋର ପ୍ରଣାମ। ଆଜି ବାଙ୍କି ମହାବିଦ୍ୟାଳୟ ପରିସରରେ ଖବର ହବ୍ର ସ୍ୱର୍ଣ୍ଣକ୍ଷେତ୍ର ଦିବସ, ପ୍ରଥମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳନ କରାଯାଇଛି। ଏଥିରେ ଆମର ସାମ୍ବାଦିକ ଭାଇ ସୁଶାନ୍ତ ପ୍ରାଣୀଗ୍ରାହୀଙ୍କ ତତ୍ତ୍ୱାବଧାନରେ ଆଉ ବହୁ ସାମ୍ବାଦିକ ଭାଇମାନଙ୍କର ସହଯୋଗରେ ଏହି କାର୍ଯ୍ୟକ୍ରମଟି ଅତି ସୁନ୍ଦର ହୋଇଥିଲା। ଏଥିରେ ବହୁ ବାଙ୍କିର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ଆମନ୍ତ୍ରିତ କରାଯାଇଥିଲା, ଆଉ ଯେଉଁମାନଙ୍କର ଭାଷଣ ଶୁଣିବା ପରେ ଏତେ ଆମକୁ ମାନେ ଖୁସି ଲାଗିଥିଲା କି ନା ଆମ ବାଙ୍କି ମାଟିରେ ଏହିଭଳି ବୀରପୁତ୍ରମାନେ ଅଛନ୍ତି, ଆଉ ଏହିଭଳି ଶିକ୍ଷିତ ପୁତ୍ରମାନେ ଅଛନ୍ତି ଯେଉଁମାନେ ବାଙ୍କି ମା' ପାଇଁ ଚିନ୍ତା କରୁଛନ୍ତି। ଆଉ ମୁଁ ଏଇ ସାମ୍ବାଦିକ ଭାଇମାନଙ୍କୁ ଏତିକି ଅନୁରୋଧ କରିବି ଯେ ଆମର ବାଙ୍କି ତ ଆମର ଗୋଟେ ଛୋଟିଆ ଅଞ୍ଚଳ ନୁହେଁ, ତା'ର ପ୍ରତ୍ୟେକଟି କୋଣ ଅନୁକୋଣରେ ଥିବା ପ୍ରତ୍ୟେକଟି ପ୍ରତିଭାକୁ ଚୟନ କରାଯାଉ, ଆଉ ପ୍ରତ୍ୟେକଟି ପ୍ରତିଭାମାନଙ୍କର ଖବରକୁ ଭଲ ଭାବରେ ପରିଚାଳିତ କରାଯାଉ, ଏବଂ ତାହାକୁ ବାଙ୍କି ମାଟି, ତାହାକୁ କଟକ ଜିଲ୍ଲା କ'ଣ ପୁରା ଓଡ଼ିଶାରେ ବାଙ୍କିର ଗୋଟେ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରାଯାଉ, ଯାହାଫଳରେ ଆମର ବାଙ୍କିର ପରିଚୟ ସମସ୍ତେ ଜାଣିପାରିବେ ଯେ ନା ବାଙ୍କି ଗୋଟେ ଛୋଟିଆ ଅଞ୍ଚଳ ନୁହେଁ, ବାଙ୍କିର ମହାନତା। ପୁରା ଓଡ଼ିଶାରେ ହିଁ ସବୁଠାରୁ ଆଗରେ ଅଛି। ତ ଆଉ ଏତିକି କହିବି ତ ଆମର ବାଙ୍କିରେ ପ୍ରତ୍ୟେକଟି ଗାଁରେ କେଉଁ ଭଳି ଶିକ୍ଷିତ ପିଲାମାନେ ଅଛନ୍ତି, କ'ଣ କରୁଛନ୍ତି, କ'ଣ ସେମାନେ କ'ଣ କ'ଣ ଉଦ୍ୟୋଗ କରୁଛନ୍ତି, ପ୍ରତ୍ୟେକଟି ଜିନିଷକୁ ଆମେ ସଠିକ୍ ଭାବରେ ଲୋକଲୋଚନକୁ ଆଣିବା ଆଉ ତାକୁ ସମସ୍ତଙ୍କ ଆଗରେ ପହଞ୍ଚାଇବା। ଆଉ ଆମର ମୁଁ ଜାଣିଛି ଆମର ଏଇ ସାମ୍ବାଦିକ ଭାଇମାନଙ୍କର ଏଇ ଯେଉଁ ପ୍ରୟାସ ଚାଲିଛି, ଏହି ପ୍ରୟାସ ଦିନେ ନା ଦିନେ ଆମର ବାଙ୍କିର ପରିଚୟ ତିଆରି କରିବ ଆଉ ଏହି ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ଏକ ସ୍ୱତନ୍ତ୍ର ପରିଚୟ ଦେବ। ବାଙ୍କି ମାଟିକୁ ଆଉ ବାଙ୍କିର ଲୋକମାନଙ୍କୁ ଏତିକି ମେସେଜ ଦେବି, ମୁଁ ହେଉଛି ଏଇ ବାଙ୍କିର ଝିଅ, ଏଇ ବାଙ୍କି କଲେଜରେ ପଢ଼ିଛି ଆଉ ମୁଁ ମଧ୍ୟ ହିନ୍ଦୀ ଶିକ୍ଷକ ଭାବରେ କାର୍ଯ୍ୟରତ ଅଛି, ସରକାରୀ ସ୍କୁଲର ହିନ୍ଦୀ ଶିକ୍ଷକ ଭାବେ କାର୍ଯ୍ୟରତ ଅଛି। ତ ମୁଁ ଯେତେବେଳେ ଜଣେ ଶିକ୍ଷିକା, ତ ଶିକ୍ଷାକୁ ନେଇକି ମୁଁ କହିବି ଯେ ପ୍ରଥମେ ଆମେ ବାଙ୍କିର ପ୍ରତ୍ୟେକଟି ଘରେ ଯେମିତି ଆମେ ଦେଖିବା କେହି ଅଶିକ୍ଷିତ ନ ରୁହନ୍ତୁ। ଶିକ୍ଷା ହିଁ ଏକ ମାଧ୍ୟମ ଯିଏକି ଅଜ୍ଞାନ ରୂପିକ ଅନ୍ଧକାରକୁ ଆମେ ଦୂର କଲେ ଆମେ ଜ୍ଞାନ ରୂପକ ଆଲୋକରେ ପହଞ୍ଚି ପାରିବା। ତ ଆମେ ଅଜ୍ଞାନତାକୁ ଦୂର କରିବା ଆଉ ବାଙ୍କିର ପ୍ରତ୍ୟେକଟି ଭାଇ ଭଉଣୀମାନେ କେମିତି ଶିକ୍ଷିତ ହେବେ, ଉଚ୍ଚକୋଟୀର ଶିକ୍ଷା ଗ୍ରହଣ କରିବେ, ସେଥିପ୍ରତି ଆମେ ସଜାଗ ରହିବା ଆଉ ଆମେ ସହଯୋଗ ମଧ୍ୟ କରିବା। ଡକ୍ଟର ସୁବିତ ପଟ୍ଟନାୟକ, ମୋର ନେଟିଭ୍ ପ୍ଲେସ୍ ହେଉଛି ବୈଦେଶ୍ୱର। ମୁଁ ପ୍ରସନ୍ନମଣି ଶାରୀରିକ ଶିକ୍ଷା ଯୋଗ ମହାବିଦ୍ୟାଳୟରେ ଆସୋସିଏଟ୍ ପ୍ରଫେସର ହିସାବରେ କାର୍ଯ୍ୟ କରୁଅଛି। ଏଇ ଯେଉଁ ଖବର ହବ୍ ଓଡ଼ିଶାର ଯେଉଁ ବାର୍ଷିକ କାର୍ଯ୍ୟକ୍ରମ ଥିଲା ଆଜି, ଆଜିର କାର୍ଯ୍ୟକ୍ରମରେ ଏଇ ଯେଉଁ ଡିଜିଟାଲ ଚ୍ୟାନେଲର ଯେଉଁ କାର୍ଯ୍ୟକ୍ରମ ଆଜି ସୁଦୂର ପ୍ରସାରୀ, ଆଜି ଏଇ ଯେଉଁ କାର୍ଯ୍ୟକ୍ରମରେ ଯେଉଁ ଆମ ମୋତେ ସମ୍ବର୍ଦ୍ଧିତ କରିବାର ସୁଯୋଗ ଦେଇଥିବାରୁ ଏଇ ସର୍ବପ୍ରଥମେ ଏଇ ଖବର ହବ୍ର ପରିବାରକୁ ମୁଁ ଆନ୍ତରିକତା ଶୁଭେଚ୍ଛା ଜଣାଉଛି। ପ୍ରକୃତରେ ଯିଏ ଯେଉଁ ସେକ୍ଟରରେ କାମ କରୁଛି ସେଇ ସେକ୍ଟରରେ ତାକୁ ଇନ୍ସପାୟାର କରିବା ପାଇଁ ଇଏ ଏକ କାର୍ଯ୍ୟକ୍ରମ ଏବଂ ନିରପେକ୍ଷ ଭାବରେ ଏଠି ଚୟନ କରାଯାଉଛି। କୌଣସି ଦଳୀୟ ମନୋଭାବ ନେଇକି କାହାଠି ଚୟନ କରାଯାଏ ନାହିଁ। ଏଠି ମୋତେ ଖୁସି ଲାଗିଲା ଯେଉଁ ସେକ୍ଟରରେ ଯେଉଁମାନେ ଏଇ ଅଞ୍ଚଳରେ କାମ କରୁଛନ୍ତି, ଅଞ୍ଚଳର ବିକାଶ ପାଇଁ କାମ କରୁଛନ୍ତି, ସେମାନଙ୍କୁ ନିରପେକ୍ଷ ଭାବରେ ଚୟନ କରାଯାଇଛି ଏବଂ ଏଇଟା ଗୋଟେ ଇନ୍ସପାୟାରେସନ୍, ମୋଟିଭେସନ୍। ଏଇ କାର୍ଯ୍ୟକ୍ରମ ଭିତରେ ତା'ର କାର୍ଯ୍ୟକ୍ରମ ଭିତରେ ଏଇ ଯେଉଁ କାର୍ଯ୍ୟକ୍ରମ ନିହାତି ହେବାର ଆବଶ୍ୟକତା ଅଛି। ଆଜିକା ଯୁଗରେ ଯିଏ ଯେଉଁ କୌଣସି ପ୍ରଫେସନରେ ରହୁଛି ନିଜ ପରିବାରକୁ ଦେଖିବା ସଙ୍ଗେ ସଙ୍ଗେ ନିଜ ଅଞ୍ଚଳର ଡେଭଲପମେଣ୍ଟ ପାଇଁ ଚିନ୍ତା କରିବାର ଆବଶ୍ୟକତା ଅଛି। ଗୋଟେ ସୁସ୍ଥ ସମାଜ ଏବଂ ଶୃଙ୍ଖଳିତ ସମାଜ ଗଠନରେ ଶୃଙ୍ଖଳିତ ଯୁବ ସମାଜ, ଛାତ୍ର ସମାଜର ଗୁରୁତ୍ୱ ନିହାତି ରୂପରେ ଆବଶ୍ୟକତା ରହିଛି। ତେଣୁ ଯିଏ ଯେଉଁ ସେକ୍ଟରରେ କାମ କରୁଛି ଗୋଟିଏ ଅନୁରୋଧ ରହିବ, ଆମେ ଟୋଟାଲି ଇଗ୍ନୋର କରିବାକୁ ଚାହୁଁନେ ନିଜ ପରିବାରକୁ, ନିଜ ପ୍ରଫେସନକୁ। ତା ଭିତରୁ ଯଦି ସମୟ ବାହାର କରିକି କିଛି ଆମେ ସମାଜ ପାଇଁ ଆମେ ମନୋନିବେଶ କରିପାରିବା, ସମାଜ ପାଇଁ କିଛି କାମ କରିପାରିବା, ତାହେଲେ ନିଶ୍ଚିନ୍ତ ରୂପେ ଗୋଟେ ଶୃଙ୍ଖଳିତ ସମାଜ ଗଠନ କରିବାରେ ଆମର ଗୁରୁ ଦାୟିତ୍ୱ ରହିପାରିବ। ପୂର୍ବତନ ରାଜ୍ୟ ଯୁବ କଂଗ୍ରେସ ସଭାପତି। ଆଜି କିନ୍ତୁ ଗଣମାଧ୍ୟମ ହେଉଛି ବ୍ୟବସ୍ଥାର ଚତୁର୍ଥ ସ୍ତମ୍ଭ ଏବଂ ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ ହେଉଛି ଖବର ଅଫ୍ ଓଡ଼ିଶା, ଯେଉଁଟାକି ବାଙ୍କିର ପୁଅ, ବାଙ୍କିର ଜଣେ ଯୁବ ପ୍ରତିଭାକୁ ଆରମ୍ଭ କରିଛନ୍ତି ଏବଂ ଆଜି ତା ଗୋଟିଏ ବର୍ଷ ପୂରଣ କରିବାକୁ ଯାଉଛି, ଗୋଟିଏ ବର୍ଷ ପୂରଣ କରିଛି। ପ୍ରଥମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଆଜି ଥିଲା। ଆଜିର ଦିନରେ ନିଶ୍ଚିତ ଭାବେ ଆମେ ଆଶା କରିବୁ ଏଇ ଯେଉଁ ଖବର ଅଫ୍ ଓଡ଼ିଶା ଦୀର୍ଘାୟୁ ହେଉ, ବାଙ୍କିର ବିକାଶ କ୍ଷେତ୍ରରେ କର୍ଣ୍ଣଧାର ହୋଇ ଠିଆ ହେଉ ସବୁଦିନ ପାଇଁ ଖବର ଅଫ୍ ଓଡ଼ିଶା। ଏବଂ ଯେଉଁ ଯୁବ ପ୍ରତିଭା ସୁଶାନ୍ତ, ସାନ ଭାଇ ସୁଶାନ୍ତ ଏବଂ ତାଙ୍କ ଟିମ୍ କିଭଳି ଭାବେ ବାଙ୍କିର ବିଭିନ୍ନ ସମସ୍ୟା ପ୍ରଶାସନ ନିକଟରେ ପହଞ୍ଚାଇବା, ବାଙ୍କିର ବିକାଶ କ୍ଷେତ୍ରରେ ଆଗକୁ ବଢ଼ିବାରେ କିଭଳି ଭାବେ ଆବଶ୍ୟକ ଯାହା ସବୁ ଖବର ଅଛି ତାକୁ ପ୍ରକାଶ କରିବାରେ ନିଶ୍ଚିତ ଭାବେ ଅଗ୍ରଣୀ ଭୂମିକା ନେଉ, ଏ ଆଶା କରିବୁ ଏବଂ ଏ ଖବର ହବ ଓଡ଼ିଶାର ଦୀର୍ଘାୟୁ କାମନା କରିବୁ। ଗଣମାଧ୍ୟମ ପ୍ରତିନିଧିମାନେ ଦିନ ରାତିରେ ଖରା ବର୍ଷା ଶୀତ କାକର କାମ କରୁଛନ୍ତି। ସରକାରଙ୍କ ତରଫରୁ ସାମ୍ବାଦିକମାନଙ୍କୁ ଅଣଦେଖା କରାଯାଉଛି କିମ୍ବା ପ୍ରୋତ୍ସାହନ କିଛି ମିଳୁନି, ସୁରକ୍ଷା ମିଳୁନି, ସମ୍ମାନ ମିଳୁନି। ଆପଣ ଏ ବିଷୟରେ କ'ଣ କହିବେ? ନାଇଁ, ଏପର୍ଯ୍ୟନ୍ତ ବି ଆପଣ ଜାଣିଥିବେ ପୂର୍ବ ସରକାରରେ ଯେଉଁ ସମାନ ଦାବି ଥିଲା ଆଜି ବି ଅଛି ଯେ।